ଶ୍ରୀଯୁକ୍ତ ମାଣ୍ଡି, ଆପଣ ଲକ୍ଷ୍ୟ କରିବେ ଯେ ଏଇ ସ୍ମାର୍ଟ ସ୍କୁଲରେ ଯେତେବେଳେ ଆମ ପିଲା ପାଠ ପଢ଼ୁଛନ୍ତି ଖୁସି ହେଉଥିବେ, କିନ୍ତୁ ଆମ ପାଖରେ ସ୍ମାର୍ଟ ଟିଚର ଅଛନ୍ତି କି? ଆଉ ଏ ସ୍ମାର୍ଟ କ୍ଲାସରୁମ୍ରେ ଆମେ ସ୍ମାର୍ଟ ପାଠ ପିଲାଙ୍କୁ ପଢ଼ାଇ ପାରୁଛେ କି? ଆପଣ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ଆଦିବାସୀ ପିଲାଙ୍କୁ ଜାଣିଛନ୍ତି ଏବଂ ଜାଣିଛନ୍ତି ଆମ ପିଲା କେତେ ଦୂର ଆଗ୍ରହୀ ହେଉଛନ୍ତି ସ୍କୁଲରେ ପଢ଼ିବା ପାଇଁ। ଆପଣ ଭଲ ଭାବରେ ବୁଝିଛନ୍ତି କି ଯେ ବର୍ତ୍ତମାନ ସମସ୍ୟାଟି କ'ଣ ଆଉ ତାର ସମାଧାନର ସୂତ୍ର କ'ଣ? ଶ୍ରୀଯୁକ୍ତ ମାଣ୍ଡି, ଧନ୍ୟବାଦ। ମାଇକ୍ରୋ ଠିକ୍ ଅଛି, ଧନ୍ୟବାଦ। ପ୍ରଥମେ ଆଜିର ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ ଭାବେ କନକ ପରିବାର, ବଡ଼ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କର ସମସ୍ତ ଟିମ୍, ଏବଂ ଆଜି ଏ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ଅଭିଭାବକ, ପିଲାମାନେ, ପ୍ରିଣ୍ଟସ୍ ମିଡ଼ିଆର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଅନ୍ୟାନ୍ୟ ଗ୍ରୁପ୍ସର ମୋର ଭାଇମାନେ, ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କିଛି ବର୍ଷ ହେଲା ମୁଁ ଦେଖୁଛି ଯେଉଁ ଉତ୍ସର୍ଗ କାର୍ଯ୍ୟକ୍ରମ, ପିଲାମାନଙ୍କୁ ଯେଉଁ ଫେଲିସିଏଟ୍ କରିବା ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ପ୍ରଶଂସନୀୟ। ତେଣୁ ସେ କାର୍ଯ୍ୟକ୍ରମ ଓତ ନେଉ ତିନି ଦିନ ତଳେ ଗୋଟେ କାର୍ଯ୍ୟକ୍ରମରେ ମୁଁ ମିଶିଥିଲି, ଏବଂ ଆଜି ଆଉ ଗୋଟେ ଢଙ୍ଗରେ ଆପଣମାନେ କାର୍ଯ୍ୟକ୍ରମଟେ କରୁଛନ୍ତି। ମୁଁ ଆସୁ ଆସୁ ପରିବେଶରୁ ମୋତେ ଲାଗିଲା ଯେ ଆପଣମାନେ ବହୁ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ ଯେଉଁ ପିଲାମାନେ ପୁରସ୍କୃତ ହେବେ, ତେଣୁ ତାଙ୍କ ମନୋବଳକୁ ଆପଣମାନେ ଏଇଠୁ ଆଉ ଦ୍ୱିଗୁଣ ତାକୁ ବଢ଼େଇବାର ପ୍ରୟାସ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଦେବା ପାଇଁ ଚାହିଁବି। ଆଜି ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ, ସରକାର ଯେଉଁ ଇନିସିଏଟିଭ ନେଇଛନ୍ତି 5G ଯେଉଁ ଇନିସିଏଟିଭ ନେଇଛନ୍ତି, ମୁଁ ଭାବିବି ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଭଲ ଇନିସିଏଟିଭ। ଆମେ ଯେତେବେଳେ ବି ଯେଉଁ କାମ କରିବା ସବୁବେଳେ ପଜିଟିଭ ଥଟ୍କୁ ହିଁ ଯିବା, ଏଇଟା ହେଉଛି ମୋର ଭିୟୁ। ଆପଣ ଯେତେବେଳେ ପଜିଟିଭକୁ ଯିବେ ତାହେଲେ ପଜିଟିଭ ରେଜଲ୍ଟ ହେବ। ତେଣୁ ଆପଣ ଦେଖିବେ ଏଥିରେ ବହୁ ଗୁଡ଼ା କାର୍ଯ୍ୟକ୍ରମ ହାତକୁ ନିଆ ହେଇଛି। ଆମେ ଯେତେ ବି କାର୍ଯ୍ୟକ୍ରମ ଯାଉ, ଯାହା ବି ଆମେ କରୁ କି କିଛି ଜିନିଷ ପର୍ଚେଜ୍ କରୁ, କିଛି କେଉଁଠି ଯିବା ପାଇଁ ଚାହୁଁ, କେଉଁଠି କ'ଣ କାହା ସହିତ ମିଶିବାର କଥା ହୁଏ, ପ୍ରଥମେ ଚଏସ୍ କରେ ଆଖି। ତେଣୁ ପିଲାଟି ପାଠ ପଢ଼ିବ କେଉଁ ସ୍କୁଲରେ, ସେ ପିଲାଟି ଆସୁ ଆସୁ ତାକୁ ତା ଆଖିକୁ ଆସିବା କଥା ଯେ ମୁଁ ଏଇ ସ୍କୁଲରେ ପାଠ ପଢ଼ିବି, ଯେ ଏଭଳି ତାକୁ ସୁନ୍ଦର ଦେଖାଯାଉଛି, ସୁନ୍ଦର ସ୍କୁଲ ଅଛି, ସୁନ୍ଦର ପରିବେଶ ଅଛି, ଏବଂ ସେଇଠୁ ହିଁ ଆରମ୍ଭ ହେବ ତାର କାର୍ଯ୍ୟକ୍ରମ। ତେଣୁ ମୁଁ ଭାବିବି ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ଇଏ ଇନିସିଏସନ୍, ଇଟ୍ ଏ ଗୁଡ୍ ଇନିସିଏସନ୍ସ ଫର୍ ଦି ନ୍ୟୁ କମର୍ସ ଆଣ୍ଡ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଭଲ କାର୍ଯ୍ୟକ୍ରମ। ଏବଂ ତା ପରବର୍ତ୍ତୀ ଅବସ୍ଥାକୁ ଯଦି ଆମେ ଯିବା, 5G ଆମେ ଭିତ୍ତିଭୂମିର ପରିବର୍ତ୍ତନ କରୁଛନ୍ତି, ଆମେ ସେଥିରେ ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି, ଆମେ ସେଥିରେ ଇ ଲାଇବ୍ରେରୀ କରୁଛନ୍ତି, ଆମେ ସେଠି ଲାବୋରେଟରୀ କରୁଛନ୍ତି, ଏମିତି ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛନ୍ତି, ଏଇଟା ଆରମ୍ଭ ହୋଇଛି। ତେଣୁ ଏଥିରେ ମୁଁ ଆଶା କରିବି ଆଜ୍ ଏ ମିନିଷ୍ଟର ହିସାବରେ ନୂତନ ଭାବେ ଦାୟିତ୍ୱ ଯେଉଁ ନେଲା ପରେ, ଆପଣମାନେ ଯେତେ ସବୁ ଶିକ୍ଷାବିତ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏ ଢାଞ୍ଚାକୁ ନେଲେ ଭଲ ହେବ, ଆପଣମାନେ ମୋତେ କିଛି ପରାମର୍ଶ ଦେଲେ ନିଶ୍ଚିତ ଭାବେ ତାକୁ ମୁଁ ବିଚାର କରିବି ବୋଲି ମୁଁ ଆଶା କରୁଛି। ଏବଂ ଆମର ଯେଉଁ ଟିଚର୍ସ କଥା ଆମେ ଯଦି କହିବା, ତାହେଲେ ସେଦିନ ଏବଂ ଆଜି ଭିତରେ ବହୁ ଟିଚର୍, ଆଜି ଏଇ ବିଭାଗରେ ଟିଚର୍ ସଂଖ୍ୟା ବଢ଼ିଛି, ସ୍କୁଲ ସଂଖ୍ୟା ବଢ଼ିଛି, ପିଲାଙ୍କ ସଂଖ୍ୟା ବଢ଼ିଛି, କ୍ୱାଲିଟି ବଢ଼ିଛି କି ନାହିଁ? ସେ ତମ ନାହିଁ, କ୍ୱାଲିଟି ନିଶ୍ଚୟ ବଢ଼ିଛି। ଆପଣ ମୁଁ ଶୁଣୁଥିଲି ୟା ପୂର୍ବରୁ ଆପଣ ଯେତେ କହୁଥିଲେ, କ୍ୱାଲିଟି ନିଶ୍ଚୟ ବଢ଼ିଛି, ସବୁଥିରେ ବଢ଼ିଛି, କିନ୍ତୁ ସମୟକୁ ନେଇକରି କେତେ ଗୁଡ଼ିଏ ଜିନିଷ ଆମକୁ କରିବା ପାଇଁ ପଡ଼ୁଛି। ମୋର ଯାହା ଅନୁମାନ ହେଉଛି, ଆମ ପିଲାମାନେ ବହୁ ସୁନ୍ଦର ଭାବରେ ଇଂଲିଶରେ କଥା କହୁଛନ୍ତି, ହିନ୍ଦୀରେ କଥା କହୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, କିନ୍ତୁ ସେ ତ ମାଣ୍ଡି ଆପଣ ଆଦିବାସୀ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି,
62 आदिवासी भाषा अच्छी भारत ओडिशा रे ओडिशा होची भारत वर्षर जो प्लुरालिस्टिक कल्चर अच्छी बहुविध संस्कृति प्रतीक होची ओडिशा जाने पे चाहिबी आदिवासी अंचल रे आमे देखु स्कूल छाडुथिबा पिलांक संख्या अधिका अर्थात पिला चाहुथिबा पाठ को आमे पढ़ई पारुना आमे जेतेबेले मैथमेटिक्स साइंस आम पिला पढ़ाऊ से पिला भाव जे ये सब मोपाई नुहे तो आमे पिलांकर चाहिदा को तांकर मानसिकता को बुझी आमे पाठ पढ़ाऊ ना गोटे करिकुलम को आमे सारा ओडिशा उपरे लदी दौचु जे जोठी था से गोटे व्यवस्था पढ़व पिलार मानसिकता को आमे गुरुत्व दबानी जहाँफल किसी दिन पर पिला बोर हो स्कूल छाड़ पलैब एक ओडिशार आदिवासी अंचल घटुची कि ना नहीं मनोरंजन बाबू एक निश्चित भाव केतकांश स्वीकार करुच्छे आमर ड्रप आउट संख्या जो आम देखा ये आदिवासी इलाका रे ड्रॉप आउट संख्या अधिक अच्छी ए अस्वीकार करेंगे ना तार बहु कारण अच्छे प्रथम कथा है आदिवासी भाई मान भितर जो शिक्षार जो प्रचार होगा कथा जो समाज भितर को मेन स्ट्रीम को आसवर जो प्रयास से कौटि ना कौटि गोटे अभाव रही जा द्वितीय कथे आप कथ कह रुचिकर जो व्यवस्था होगा कथा जमी ओडिया पिला ढग तांको मन को पाइला भली किछि कार्यक्रम नो डाउट भल लागिबो एवं भल लागुचे मध्ये जेमदि आमे पिला दिन पाठ पढ़ुथुलु आमे से कटक सर देखि नथुलु आमे तिनथर लेखा कहुथुलु कटक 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 सो आमको टिके लागुथिला कोठे ना जोगि जतिपात होतला पुनी कटक नगर धवल टगर माने ए जो सब जतिपात ए गुडा को सब होतला तेणु विशेष भाव आप जो कथा कहले 62 ट्राइब्स अच्छा सेथिरे मैक्सिमम ट्राइब्स निजस्व भाषा अच्छे मुझे जमी बिलंग करूँ सांथाल्स बाय कास्ट मोर निजस्व भाषा अच्छी मु धन्यवाद देवी मान्यवर पूर्वतन मुख्यमंत्री ओडिशार जननायक विजु पट्टनायक महोदय जो 1990 मसीह ओडिशा विधानसभा प्रथम थर आसिले से प्रथम सांथाली भाषा को गोटे एक्सपेरिमेंटल बेसिस रे 30 स्कूल लागू करते कालक्रमे आज विभिन्न यूनिवर्सिटी रे एवं प्राइमरी लेवल ले भी पढ़ा जाऊँ किंतु आप जो कथा कह गए फुल फेजेड जमी हवा कथा से कथा करने टे टाइम लगुच आम रीजनल लांगुएज टाक जो ट्राइब्स मैंने सब अच्छा तेणु से निश्चित भाव भाषाटा को तांको भाषा को आमे नेले निश्चित भाव आग्रह बढ़ाई ओडिशा रे वर्तमान रो मुख्यमंत्री मानव मुख्यमंत्री नवीन पटनायक तो प्रयास मुझे मल्टी लैंग्वेज एजुकेशन ये कार्यक्रम देखिए गत 2-3 मास पूर्व केते गुडा शिक्षक मान को परमानेंट सारा ओडिशा रे मल्टी लैंग्वेज एजुकेशन काम करथुवा शिक्षक परमानेंट करा किंतु ये भाषावासी जो मैंने अच्छा आदिवासी भाई मैंने जो जो पेज अच्छा भाषा निश्चित भाव शिक्षादान व्यवस्था कले प्रति अधिक आग्रह सृष्टि।